ରାତି 2ଟାରେ ଫୋନ୍ ଆସିଲା, "ଆପଣଙ୍କ ବାପା ଆଇସିୟୁରେ ଅଛନ୍ତି, ତୁରନ୍ତ ଆସନ୍ତୁ।" ମୋ ହାତରୁ ଫୋନ୍ ଖସି ପଡ଼ିଲା। କିନ୍ତୁ ସତ୍ୟ ଝଟକା ସେତେବେଳେ ଲାଗିଲା, ଯାହା ମୁଁ ପରେ ଜାଣିବାକୁ ପାଇଲି, ତାହା ମୋତେ ଭିତରୁ ଭାଙ୍ଗିଦେଲା। ଏହି କାହାଣୀର ପୁରା ସତ୍ୟ ଆଜି ମୁଁ ଆପଣଙ୍କୁ କହିବି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏହି କାହାଣୀର ଶେଷ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଯିବ। ଆଉ ଲାଇକ୍ କରିବେ ଯଦି ଆପଣ ବି କେବେ ବାପାଙ୍କୁ ଭୁଲ ବୁଝିଥିବେ। ମୋ ବାପା ଜଣେ ସାଧାରଣ ଲୋକ ଥିଲେ। ଗାଁରୁ ସହରକୁ ଯାଇ ଗୋଟେ ଛୋଟ କାରଖାନାରେ କାମ କରୁଥିଲେ। କିନ୍ତୁ ରାତିରେ ଯେତେବେଳେ ସମସ୍ତେ ଶୋଇଯାଉଥିଲେ, ବାପାଙ୍କ ପୁରୁଣା ଗିଟାର ବାହାର କରି ସେ ଚୁପଚାପ ଗୀତ ଗାଉଥିଲେ। ମୁଁ ଛୋଟବେଳେ ଲୁଚି ଲୁଚି ଶୁଣୁଥିଲି। ସେହି ସ୍ୱରରେ ଗୋଟେ ଅପୂର୍ବ ଆନନ୍ଦ ଥିଲା। ବାପା କୁହନ୍ତି, "ପୁଅ, ଜୀବନରେ ଗୋଟେ ନିଶ୍ଚିନ୍ତ ରାସ୍ତା ଦରକାର। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ପରିବାର ପାଇଁ ସ୍ଥିରତା ନିହାତି ଦରକାର।" କିନ୍ତୁ ମୁଁ ସେତେବେଳେ ତାଙ୍କ କଥା ବୁଝିପାରୁନଥିଲି। ଜୟ ଜଗନ୍ନାଥ। ମୋ ସ୍ୱପ୍ନ ଥିଲା ଗାୟକ ହେବା। ଯେତେବେଳେ ମୁଁ ସ୍କୁଲରେ ଗୀତ ଗାଏ, ସମସ୍ତେ ପ୍ରଶଂସା କରୁଥିଲେ। କିନ୍ତୁ ବାପା କହୁଥିଲେ, "ପ୍ରଥମେ ଇଞ୍ଜିନିୟରିଂ ପଢ଼, ତାପରେ ଯାହା ଇଚ୍ଛା ତାହା କର।" ମୋତେ ଲାଗୁଥିଲା ସେ ମୋ ସ୍ୱପ୍ନକୁ ଦବେଇ ଦେଉଛନ୍ତି। ଗୋଟେ ଦିନ ବାପାଙ୍କ ସହ ବଡ଼ ଝଗଡ଼ା ହେଲା। ମୁଁ ଚିତ୍କାର କଲି, "ଆପଣ କେବଳ ପଇସା ଓ ଚାକିରି କଥା ଭାବୁଛନ୍ତି। ମୋ ସ୍ୱପ୍ନକୁ ଆପଣ ବୁଝିପାରୁନାହାନ୍ତି।" ବାପା ଚୁପ୍ ରହିଲେ, କିଛି କହିଲେ ନାହିଁ। କେବଳ ଏତିକି କହିଲେ, "ଦିନ ଆସିବ, ତୁ ନିଶ୍ଚୟ ବୁଝିପାରିବୁ ପୁଅ।" ମୁଁ ରାଗରେ ଘର ଛାଡ଼ି ପଳେଇ ଆସିଲି। ସେଦିନଠାରୁ ମୁଁ ପରିବାର ସହ କମ୍ କଥା ହେଉଥିଲି। ବାପା ମଧ୍ୟ ଚୁପ୍ ହେଇଗଲେ। କିନ୍ତୁ ମୁଁ ଜାଣିନଥିଲି ସେ ଡବଲ ସିଫ୍ଟ କରୁଛନ୍ତି। ରାତି ଦିନ କାମ, ଦେହ ଖରାପ ହେବା ସତ୍ତ୍ୱେ ମୋତେ କିଛି କହନ୍ତି ନାହିଁ। ଗୋଟେ ରାତି ହଠାତ୍ ଫୋନ୍ ଆସିଲା ଆଇସିୟୁରୁ। ମୁଁ ଦୌଡ଼ି ହସ୍ପିଟାଲକୁ ଗଲି। ବାପା ବେଡ୍ରେ ଶୋଇଛନ୍ତି, ମୁହଁ ଫିକା। ଡାକ୍ତର କହିଲେ, ସେ ବହୁତ ଚିନ୍ତାରେ ଥିଲେ। ରାତି ଅନିଦ୍ରା ହୋଇ ଓଭରଡ୍ୟୁଟି କରିଥିବାରୁ ଏମିତି ହେଇଛି। ଗ୍ୟାରେଜ ଅଙ୍କଲ କହିଲେ, "ତୋ ବାପା 6 ମାସ ହେଲା ଡବଲ ସିଫ୍ଟ କରୁଛନ୍ତି। ତୋ ସଙ୍ଗୀତ କୋର୍ସ ପାଇଁ ଟଙ୍କା ଜମା କରୁଥିଲେ।" ମୁଁ ଆଶ୍ଚର୍ଯ୍ୟ। ମୁଁ ଘରକୁ ଫେରି ଯେତେବେଳେ ଆଲମାରି ଖୋଲିଲି, ଗୋଟେ ଫାଇଲ ଭିତରେ ମୋ ସଙ୍ଗୀତ କୋର୍ସର ପେମେଣ୍ଟ ରସିଦ ଥିଲା। ତାରିଖ ସେଇ ଦିନର ଥିଲା, ଯେଉଁଦିନ ମୁଁ ଚିତ୍କାର କରିଥିଲି। ସେଇଦିନ ବାପା ଚୁପଚାପ ଟଙ୍କା ଦେଇ ସାରିଥିଲେ। ମୁଁ ଦୌଡ଼ି ଦୌଡ଼ି ଆଇସିୟୁ ଗଲି। ବାପା ଆଖି ଖୋଲିଲେ। ଧୀର ସ୍ୱରରେ କହିଲେ, "ପୁଅ, ତୁ ଗାୟକ ହେବୁ। ମୁଁ ତୋର ଫିସ୍ ଦେଇସାରିଛି, କିନ୍ତୁ ପ୍ରଥମେ ଡିଗ୍ରୀ ସାର। ମୋ ସ୍ୱପ୍ନ ସିନା ପୂରଣ ହେଲାନି, କିନ୍ତୁ ତୋର ହେବ। ମୁଁ ଚାହୁଁଛି ତୁ ମୋ ନାଁରେ ଗୋଟେ ଗୀତ ଗାଇବୁ।" ବାପାଙ୍କ କଥା ଶୁଣି ମୁଁ କାନ୍ଦି ପକେଇଲି। "ବାପା, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ଆପଣ ନିଜର ସ୍ୱପ୍ନ ବିକି ମୋତେ ଦେଇଛନ୍ତି।" ବାପା ହାଲୁକା ହସିଲେ। ବାପାମାନେ ମନା କରନ୍ତି ନାହିଁ, ସେମାନେ ଚୁପଚାପ ପ୍ରସ୍ତୁତ କରିଦିଅନ୍ତି। ଆଜି ମୁଁ ମଞ୍ଚରେ ଗାଉଛି। ପ୍ରଥମ ଗୀତ ସବୁବେଳେ ବାପାଙ୍କ ପାଇଁ। ମଞ୍ଚର ଆଲୋକ ତଳେ ମୁଁ କହେ, ଏହି ଗୀତ ମୋ ବାପାଙ୍କ ପାଇଁ, ଯିଏ ନିଜର ସ୍ୱପ୍ନ ବିକି ମୋ ଭବିଷ୍ୟତ ଗଢ଼ିଛନ୍ତି। ବନ୍ଧୁମାନେ, ଯଦି ଆପଣ ବି କେବେ ବାପାଙ୍କୁ ଭୁଲ ବୁଝିଛନ୍ତି, ଆଜି କମେଣ୍ଟରେ ଲେଖନ୍ତୁ, "ସରି ବାପା।" ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏହିଭଳି ସତ୍ୟ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।